ଦେଖନ୍ତୁ, ପ୍ରଥମରୁ ମୁଁ କହିଦିଏ, କୌଣସି ପଥର ଖସି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁଟା ଆପଣଙ୍କର ପ୍ରମେୟରେ ଆଜି ବାହାରିଛି ସେଇଟା ରିଲେଟେଡ଼, ଯେଉଁଟା ଟୋଟାଲ ସେଥିରେ କିଛି ସତ୍ୟତା ନାହିଁ, ସେଇଟା ହେଉଛି ଆପଣଙ୍କର ଚୂନ ପ୍ଲାଷ୍ଟର, ଯେଉଁଟା ମହାପ୍ରଭୁ ବଳଭଦ୍ରଙ୍କର ସିଂହାସନ ପଛର କାନ୍ଥରୁ ପାଖାପାଖି 2-3 ଫୁଟ ହାଇଟ୍ର ଯେଉଁ ଇଏର ଗୋଟେ ହାତ ଚୂନ ପ୍ଲାଷ୍ଟରଟା ଖସିଯାଇଛି, ପାଖାପାଖି ଗୋଟେ କେଜି ଚୂନ ଇଏଟା ଖସିଯାଇଛି। ସୋ ସେଇଟା ଜେନେରାଲି ଆପଣଙ୍କର ସେଇଟା ଏଇ ଯେଉଁ ଲାଇମ୍ ପ୍ଲାଷ୍ଟର ଯେଉଁଟା ରିସେଣ୍ଟଲି କାମ ହେଇଥିଲା, ମେ ବି ବିକଜ୍ ଏଇଟା ଆପଣଙ୍କର ଡ୍ୟାମ୍ପନେସ୍ ଯୋଗୁଁ ଯେଉଁ ହ୍ୟୁମିଡ଼ିଟି ରହୁଛି, ସୋ ସେ ଅନୁସାରେ ଏଇଟା ଖସିଛି। ଶୁଣନ୍ତୁ, ଆମେ ଏଇଟା ଉପରେ ଏସ୍ଆଇକୁ ମଧ୍ୟ ଜଣେଇଛୁ। ସୋ ସେମାନେ ତାଙ୍କର ଯେହେତୁ ଗର୍ଭଗୃହ, ରତ୍ନ ସିଂହାସନ ଏଟ୍ସେଟ୍ରା, ଶ୍ରୀମନ୍ଦିରର ମେଣ୍ଟେନାନ୍ସ ଦାୟିତ୍ୱ ଡେ ଟୁ ଡେ ଇଏଟା ଏଏସ୍ଆଇର, ସେ ଯେଉଁଟା ବି ହେଇଛି ସେମାନେ ପରୀକ୍ଷା ନିରୀକ୍ଷା କରିକି ହ୍ୱାଟ୍ ଏଭର୍ ଷ୍ଟେପ୍ସ ଆଜ୍ ଡିଜାର୍ଡ ଦେ ଉଲ୍ ଟେକ୍। ଏଇଟା ସ୍ପ୍ଲିଣ୍ଟର ଆକାରରେ ରହିଛି, ଆପଣଙ୍କର ଖଣ୍ଡ ଖଣ୍ଡ ଆକାରରେ ରହିଛି। ସୋ ଏଇଟା ହାର୍ଡଲି 1 kg, 1.5 kg ଭିତରେ ରହିବ। କେଉଁ ଜାଗାରେ ପର୍ଟିକୁଲାର? ବଳଭଦ୍ରଙ୍କ ଯେଉଁଠି ବସୁଛନ୍ତି ତାଙ୍କ ରତ୍ନ ସିଂହାସନର ପଛପଟ କାନ୍ଥ। ଲାଇମ୍ ପ୍ଲାଷ୍ଟରଟା ସେମାନେ ଦିଅନ୍ତି, ଯାହା ଏସ୍ଆଇ କହିଥିଲେ ସେମାନେ ଲାଇମ୍ ପ୍ଲାଷ୍ଟର ଦେଇଥାନ୍ତି। ଆମେ ରିସେଣ୍ଟଲି ମଧ୍ୟ ଦେଇଥିଲେ, ସେହି ରିସେଣ୍ଟ ପ୍ଲାଷ୍ଟର ଡ୍ୟାମ୍ପନେସ୍ ଯୋଗୁଁ, ଓଦା ହ୍ୟୁମିଡ଼ିଟି ଯୋଗୁଁ ସେଇଟା ଅନୁସାରେ ପ୍ରକ୍ରିୟା ସେଟା ହବ, ସେଟା ଯାଞ୍ଚ କରିବେ ସେମାନେ। ସେମାନେ ସେଟା କୌଣସି ପୁରୁଣା ଜିନିଷ ଖସିନି, ସୋ ରିସେଣ୍ଟ ଯୋଉଟା ହେଇଥିଲା ସେ ଅନୁସାରେ ହ୍ୟୁମିଡ଼ିଟି ରହୁଛି ନା ଆପଣଙ୍କର, ସେଥିଲାଗି ତ ମେସିନ୍ ବଗେରା ସବୁ ଲାଗିଛି। ସେଟା ଏସ୍ଆଇ ଦେଖିଲେ କହିପାରିବେ, ତା ଉପରେ ବିସ୍ତୃତ ଡିଟେଲ୍ସ ମୁଁ କହିପାରିବିନି ଯେହେତୁ ଏଇଟା ତଦନ୍ତ ସାପେକ୍ଷ। ସୋ ଏଇଟା ଡିଟେଲ୍ସ ଏସ୍ଆଇ ଏକ୍ଜାମିନେସନ କଲା ପରେ ସେଟା ଉପରେ, ହଁ ଦେଇଛନ୍ତି, ତାରି ଉପରେ ତ ଆମେ କହୁଛୁ ସେଇ ଜିନିଷ ମୁଁ ଯେଉଁଟା କହିଲି ଲେଖିଛନ୍ତି। ଆମେ ଗୁରୁତ୍ୱ ଦେଉଛୁ କାରଣ ଆମେ ଏସ୍ଆଇକୁ ଜଣେଇଛୁ, ଏସ୍ଆଇର ରେଗୁଲାର ମେଣ୍ଟେନାନ୍ସ ଏଇଟା ମନ୍ଦିର ଶ୍ରୀମନ୍ଦିର କରୁଛନ୍ତି, ଆଣ୍ଡ ଆକର୍ଡିଂଲି ସେମାନେ ଏହା ଉପରେ ପଦକ୍ଷେପ। ବଳଭଦ୍ରଙ୍କ ରତ୍ନ ସିଂହାସନ ପଛପଟଟା, ବଳଭଦ୍ରଙ୍କ ସାଇଡ୍ର ପଛପଟଟା ସେଇଟା ଓନ୍ଲି ପ୍ଲାଷ୍ଟର, ଏଟା ଚୂନ ପ୍ଲାଷ୍ଟରଟା କେତେ ଓଜନ ହବ ତାର? ସେଟା 1-1.5 କିଲୋ ଖଣ୍ଡ ହବ, ଆମର ଥିକନେସ୍ ଅଧିକ ରୁହେ। ଆଜି ଟିମ୍ ଯିବ ଘଟଣାସ୍ଥଳକୁ ଯାଞ୍ଚ କରିବ। ଦେଖନ୍ତୁ, ମନ୍ଦିର ମେସେଜ ମିଳିଲା, ମନ୍ଦିର ସାର୍ ଡାକିଲେ ମୁଁ ଆସିଲି, କଥାବାର୍ତ୍ତା ହେଇଛୁ, ଆମେ ଡିସ୍କସନ କରୁଛୁ। ବର୍ତ୍ତମାନ ଆମେ ଦେଖନ୍ତୁ ଡିସ୍କସନ ଚାଲିଛି, ଆମେ ଆସିଲେ ଠାକୁରଙ୍କ ଶ୍ରୀଅଙ୍ଗ ବିପଦରେ, କିଛି ନାହିଁ।